नमस्कार अर्गस बिग ब्रेकिंग को आपन को स्वागत करछु मु दुर्गाशीष एवे अर्गस रे हेबो महाखुलासा ए महाखुलासा हेबो नागढ़ जदुपुर रो 5 वर्ष रो झियो परि हत्याकांड मामला रे जो वीडियो आजी लीक करा गला उद्देश्य मूलक भाबे जो स्वीकारोक्ति कहा जाउची जे अभियुक्त नाबालक रो से स्वीकारोक्ति पछर सत खुलासा हेबो अर्गस हाथ में लगी एक्सक्लूसिव एक्सक्लूसिव वीडियो जोटा यह प्रमाणित करिबो जे कहीं से स्वीकारोक्ति करागला तापरे कहाँ चाप पका जाऊला ए अभियुक्त नाबालक उपरे की चाप पका जाऊला आउ ए पूरा षड्यंत्र कहापाई ए पूरा षड्यंत्र एस आई टी मुख्य अरुण बोथ्रा कहापाई रचिछंती आउ ये अरुण बोथ्रा जदि मोहरा ताहले पूरा ड्रामार पूरा नाटक र किए हेउछंति स्क्रिप्ट राइटर आउ ए जो वीडियो आज भाइराल होता जो वीडियो आज लीक होता ताकु किए लीक कला जेतेबेले कि आज विधानसभा आरंभ होला जेतेबेले साखींकर खुलासा होला मिछ साखींकर आउ जेतेबेले सुप्रीम कोर्ट रे सीबीआई तदंत डिमांड रो मामलार सुनाणी हबो सेतेबेले वीडियो लीक होला आउ ताकु नै कि एया प्रचार करा गला जे सत सामना को आसी गला किंतु जो माने वरिष्ठ आईनजीवी तांकर एकथा मत जे ए वीडियो गोटे प्रमाण नुह ये तो वीडियो कथा एबे एक्सक्लूसिव वीडियो देखौछि जो वीडियो ए स्वीकारोक्ति पछर सत को सामना को आसीबो आ राज्यवासी जानिबे जे किभली गोटे 5 वर्षर छोटो झियो को न्याय न दबा पाई ये बड़ कॉन्स्पिरेसी हैछि ये बड़ षड्यंत्र हैछि सुनांतु से वीडियो को सुनांतु से वीडियो को अभियुक्त नाबालक वीडियो जो वायरल वीडियो जो वीडियो आमर हस्तगत एवं जो से कहि जे एस आई टी मुख्य मते धमक देउथिले कहते तो बापा तो नहंती तो पाई लड़िवा को कही नहंती तू फसी गलु किसी करी परिबुनी तो माँ अच्छी तो भौनी रा बाहागर हेबा को अच्छी तो नानी बाहागर भांगी दबु सेकेंड लाइफ मिलिबो नाही गोटे 70 वर्ष पिला को गोटे नाबालक को एमिति धमक दिया जाइछि आउ एई धमक परे डरी कि से जबरदस्ती ताकु स्वीकारोक्ति निया जाय नाही तो ए प्रश्न बड़ प्रश्न जे एक कथा कहिकि एई धमक दिया जाय कि ए स्वीकारोक्ति करा जाय नि तो आउ तार वीडियो शूटिंग करा जाय कि कोर्ट रे दिया जाय छि ताकु वायरल करा जाय छि आगरो भी एक अभियुक्त नाबालक कहुथला मते लांच दिया जाउथला मते प्रलोभन देखा जाउथला 5 लाख टंकार कहुथले तते नाबालक करै देबु सजा कम हबो आउ एठी सांघातिक अभियोग जे एस आई टी मुख्य मते धमक देउथिले तो बापा नहंती तो बापा तो पाई लड़िबा को कही नहंती तू फसी गले किछि करि परिबुनी तो माँ अच्छी तो भौनी बाहागर हेबा को अच्छी तो नानी बाहागर भांगी देबु सेकेंड लाइफ मिलिबो नाही धमक देइछंती एस आई टी मुख्य एक कथा अभियुक्त नाबालक कहुछि आम सहित आईनजीवी रंजित दास अच्छा किंतु परीरमा सौदामिनी साहू जोड़ी होती सौदामिनी मैडम गोटे परे गोटे वीडियो तो लीक है आउ गोटे वीडियो रे आपण जो आशंका करुले धमक दिया जाए थी प्रलोभन देखा जाए थी कहा जाऊँ अभियुक्त नाबालक को जे तो पाई लड़ापी कही ना तु फसी गलु तो नानी बाहर भांगी देबु सेकेंड लाइफ ना ये पूरा षड्यंत्र सौदामिनी मैडम आज्ञा आज्ञा प्रथम रूप कहूँ ये गोटे षड्यंत्र
କାହିଁକି ନା କାନ୍ଧ ବେହେରା ଝିଅକୁ ନେଇଛି, ବାରମ୍ବାର ଆମେ କହୁଛୁ କାନ୍ଧ ବେହେରା ଝିଅକୁ ନେଇଛି, ତା ପିଲାମାନେ ବଡ଼ ମାନେ ତ ଯାହା କହୁଛନ୍ତି କହୁଛନ୍ତି, ଛୋଟ ଛୋଟ ପିଲା ଦିଟା ବି ବାରମ୍ବାର ସେ ଗୋଟେ କଥାକୁ ରିପିଟ କରି କହୁଛନ୍ତି, ଆଉ ସେ ପିଲାଟାକୁ ନେଇକି କାହିଁକି ପଚାରିଲି ବୋଲି ଲୋକ ବାବୁନାଗ କହିଲା କି କାହିଁକି ନାଇକି ସେ ତାକୁ ପଚାରେ ତାକୁ ବାନ୍ଧିକି ବାର, ତାପରେ ଯାଇକି ସେ ଗୋଟେ ବିଶ୍ୱନାଥ ବୋଲି କାମଚା କଲେ, କିନ୍ତୁ ଆଗ ପ୍ରଥମେ ବାବୁନାଗ କହୁଛି କାହିଁକି ତାକୁ ନେଇକି ପଚାରିଲା, ଆଗ ତାକୁ ବିଡ଼ିଆ ଘରୁ ଲାଇନ ଖୁଣ୍ଟ ବାନ୍ଧିକି ବାର, ତାପରେ ଯାଇକି ତା ମାଆକୁ ଅବତାବତି କଲା, ତାପରେ ସେ ବିଶ୍ୱନାଥ ବିଶ୍ୱନାଥ କହି ଗୋଟେ କାମଚା କଲା, ଏଇଟା ଆଜ୍ଞା ସ୍ପଷ୍ଟ, ଆମେ ସେଇ ଦିନରୁ ପୁରା ସ୍ପଷ୍ଟ ହେଇଗଲୁ, ଯାହା ଟିକେ ଥମ ଥମରେ ଥିଲୁ କି ବାବୁଲ ନାୟକ ହୁଏତ ସେ ଖାଲି ଘୋଡ଼ଉଥିବ ଅଲଗା ଲୋକ କଥାରେ, କିନ୍ତୁ ସେଇଦିନ ଆମେ ସ୍ପଷ୍ଟ ଜାଣିଗଲୁ କି ବାବୁଲ ନାୟକ କଥାରେ ହିଁ କାନ୍ଧ ବେହେରା ନେଇଛି, ଦୁଗୁ ନାୟକ ହାପି ନାୟକ ଏମାନେ ସମସ୍ତେ ସେଥିରେ ଜଡିତ, ଯୋଉ ଦୁର୍ଯ୍ୟୋଧନ ପ୍ରଧାନଙ୍କୁ ସାକ୍ଷୀ ବୋଲି ଯାଇଛନ୍ତି ସେ ପ୍ରଥମ ଦିନରୁ ଆମକୁ ବୁଲେଇଲା, ପ୍ରଥମ ଦିନରୁ ହିଁ ଆମେ ଯେତେବେଳେ ଗାଁ ଖୋଜିବା ପାଇଁ ଯାଇନୁ ସେ ମନା କରିଦେଲା, ଗାଁ ଜମାରୁ ଆମକୁ ଖୋଜିବାକୁ ହେଲାନି, ସେ କହିଲେ ବାହାରକୁ ପଳେଇଛି, ଝିଅ ବାହାରକୁ ପଳେଇଛି, ଯେ ସନାତନ ନାୟକର ତାର ଜେଜେବାପା ଆମକୁ କହିଲେ ଆଉ ଖଦାରୀ ବେହେରା ବି ତେଣୁ ସବୁ ମିଶିକି କହିଲେ କି ଝିଅ ବାହାରକୁ ପଳେଇଛି, ଯଦି ନାହିଁ ପୋଲିସ ଯେତେବେଳେ ଆସିଲା 5:30 ବେଳକୁ ପୋଲିସ ଆସିଲା, ପୋଲିସକୁ ଆମେ କହିଲୁ କି ଗାଁ ଖୋଜ, ସେ ଲୋକମାନେ କହିଲେ କି ଝିଅ ଏଠି ଗାଁରେ ନାହିଁ, ଗାଁକୁ ଖୋଜିବା ଆମେ ତ ସବୁ ଘର ଘର ବୋଲି ଖୋଜିଥିବ, ଆଉ ଗାଁ ଲୋକ ଆମର କିଏ ନେବ, କେହି ନେଇଥାନ୍ତା ଗୋଟେ ଘର ଘର ବୋଲି ଖୋଜିଛି, ଜମାରୁ ଝିଅ ନାହିଁ, ବାରମ୍ବାର ସେମାନେ କହିଲେ ନାହିଁ, କାହିଁକି ଯୋଉ ଦେଇକି ସେମାନେ କହିଲେ କି ଝିଅ ଗାଁରେ ନାହିଁ, ଯଦି ସେଟା ଯୋଉ ଦେଇ କହିଲେ ତାପରେ ଗୋଟେ ବାହାର କରିଥିଲେ କି ଗୋଟେ କଙ୍ଗାଳ କୋର୍ଟ ବସେଇକି ପବିତ୍ର ବେହେରା ବୋଲି ଗୋଟେ କାଲା ଜଡ଼ା ସାକ୍ଷୀ ଆଣିକି ଆସିକି ଦେଲେ, କହିଲେ ତା ଭାଇ ଭାଉଜ ବାହାରିଛନ୍ତି, ସେଠୁ ଦୁର୍ଯ୍ୟୋଧନ ପ୍ରଧାନ ଠିଆ ହେଇ ପଡ଼ିଲା, କହିଲା ମୁଁ ସାକ୍ଷୀ ଦେବି, ତା ଭାଉଜ ବାଜି ବୋଲି ମୁଁ ସାକ୍ଷୀ ଦେବି, ସେତେବେଳେ କହିଲା ଭାଇ ଭାଉଜ ବୋଲି ମୁଁ ସାକ୍ଷୀ ଦେବି, ବାବୁଲ କଥାରେ ଏବେ ବି କହିଲା କି ସେ ଏବେ ସାକ୍ଷୀ ଦେଇଛି ବୋଲି ଆମେ ଶୁଣୁଛୁ କି ସେଠି ତା ବିରୋଧରେ କି ସେ ସାକ୍ଷୀ ଦେଇଛି, ତା ମାନେ ସ୍ପଷ୍ଟ ପ୍ରମାଣ ତ ହଉଛି ବାବୁଲ ନାୟକ ସେ କହିଛି, ଆଉ ଯେ ଯୋଉ ଭିଡିଓ ଭାଇରାଲ କରୁଛନ୍ତି ତାକୁ ହୁଏ ତାକୁ ବାଡ଼ାବାଡ଼ି କରିଥିଲେ, ତାକୁ ଧମକେଇଥିଲେ, ତା ମା ତ ବି ଏବେ କହୁଥିଲା କହିଲେ ଆମକୁ 800,000 ଆସିଛନ୍ତି, ତାକୁ ପଇସା ଦେଇଥିଲେ କି ପଇସା ଜାଟୁଥିଲେ କି ତାକୁ ଡରିଥିଲେ କଣ ହେଇଛି, ବହୁତ ବଡ଼ ମହାଖୁଲାସା, ଆଉ ପରିରମା ଯୋଉ କଥା କହୁଛନ୍ତି ଯୋଉମାନେ ସାକ୍ଷୀ ସେମାନେ ତାଙ୍କୁ ଧମକ ଦଉଥିଲେ, ତାଙ୍କୁ ମିସ୍ଲିଡ୍ କଲେ, ଆଉ ତାଙ୍କ ଉପରେ ଯୋଉ ଆକ୍ରମଣ ହେଇଥିଲା ଏମାନେ ବି ଥିଲେ, ଆଉ ଇଏ ମହାଖୁଲାସା ଯେ SIT ଧମକ ଦଉଥିଲା, ଇଏ ଅଭିଯୁକ୍ତ ନାବାଳକ କହୁଛି, ଯୋଉମାନେ ଉତ୍ସାହିତ ହଉଥିଲେ ସତ ବାହାରି ଆସିଲା, ଧମକ ଦେଇକି ଗନ୍ ପଏଣ୍ଟରେ ବାହାଘର ଭାଙ୍ଗିଦବୁ ତୋ ନାନୀର, ଏ ଧମକ ଦେଇକି ମିଛ କଥାକୁ ସ୍ୱୀକାର କରେଇ ନାହାନ୍ତି ତ? ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରଞ୍ଜିତ ଦାସ ଅଛନ୍ତି, ଶ୍ରୀଯୁକ୍ତ ଦାସ ଆଉ ଗୋଟେ ଭିଡ଼ିଓ ଆସୁଛି ଯେଉଁଥିରେ ଅଭିଯୁକ୍ତ ନାବାଳକ କହୁଛି ମୋତେ ଧମକ ଦିଆଯାଇଛି, କୁହାଯାଉଛି ତୋ ବାପା ନାହାନ୍ତି, ତୋ ପାଇଁ କେହି ଲଢ଼ିବେନି, ଆଉ ତୋ ନାନୀର ବାହାଘର ଭାଙ୍ଗିଦବୁ, ଇଏ ଧମକ ଦେଇକି କରାହେଇଛି। ଏଇ କଥା ମୁଁ ପ୍ରମିଳା ମଲ୍ଲିକ ପଚାରିବା ପାଇଁ ଚାହେଁ, ଯଦି ଗୋଟିଏ ସ୍ୱୀକାରୋକ୍ତିଟା ସେ ବିଶ୍ୱାସ କରିକିରି ପରି ନ୍ୟାୟ ପାଇଗଲା ଏବଂ ଯୋଉମାନେ ପରି ଆନ୍ଦୋଳନରେ ସାମିଲ ହେଇଥିଲେ ଭୁଲ ମାନନ୍ତୁ ବୋଲି କହିପାରିଲେ, ତେବେ ଏଇ ଯୋଉ ସ୍ୱୀକାରୋକ୍ତିଟା ବର୍ତ୍ତମାନ ଅଭିଯୁକ୍ତ ଯାହାକୁ ବନାଯାଇଛି ସେ ଯୋଉ କଥା କହିଥିଲା ଯେ ମୋର ବାପା ନାହିଁ, ତୋର ମା ଅଛି, ତୋର ଭଉଣୀ ବାହାଘର ଭାଙ୍ଗିଦବୁ, ତତେ ଟଙ୍କା ଦତା ଯାଇଥିଲା, ତୁ ମଙ୍ଗି ଯା, ତତେ ଆମେ ଏଥିରେ ପକେଇବୁ, ତ ସେଇ ସ୍ୱୀକାରୋକ୍ତିର କୁ ମଧ୍ୟ ବିଶ୍ୱାସ କରିବାକୁ ପଡିବ ପ୍ରମିଳା ମଲ୍ଲିକଙ୍କ ଭାଷାରେ, ଯଦି ଆପଣଙ୍କ ବିଶ୍ୱାସ କରିବା ତେବେ ତାଙ୍କ ବିଶ୍ୱାସ କରିବା। ମୋର ଆଜି ଗୋଟେ ପ୍ରଶ୍ନ ରହିଛି ଓଡ଼ିଶା ପୋଲିସ ଡିଜି ମହୋଦୟଙ୍କୁ, ସେ ଯୋଉ ଭିଜୁଆଲ ଯୋଉ ପେନ୍ଡ୍ରାଇଭଟା ଆପଣ କୋର୍ଟରେ ଦାଖଲ କରିଛନ୍ତି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ, ସେ ପେନ୍ଡ୍ରାଇଭଟା କେମିତି ଲିକ୍ ହେଉଛି ଏବଂ ସାମାଜିକ ଗଣମାଧ୍ୟମରେ ତାହା କେମିତି ବହୁଳ ଭାବରେ ଆକୁ ପ୍ରଚାର କରାଯାଉଛି, ୟାର ଉଦ୍ଦେଶ୍ୟ କ'ଣ? ଓଡ଼ିଶାବାସୀଙ୍କି ନୟାଗଡ଼ ବାସୀଙ୍କି ଯୋଉମାନେ ପଢ଼ିକି ନ୍ୟାୟ ଦେବା ପାଇଁ ଯୋଉ ଆନ୍ଦୋଳନ ହେଇଥିଲା ସେ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ପ୍ରତିଟି ନୟାଗଡ଼ିଆ 11,500,000 ନୟାଗଡ଼ ଲୋକ ଯୋଉମାନେ ସମ୍ବେଦନଶୀଳତା ସହ ନେଇଥିଲେ, ଗମ୍ଭୀରତା ସହ ନେଇଥିଲେ, ଆଜି ବି ଅନେଇକି ବସିଛନ୍ତି ଖବରକାଗଜ ଟିଭିକି ପରି କଥା କଣ ହବ ବୋଲି ବାରମ୍ବାର ଆମକୁ କଲ୍ କରୁ ଫୋନ କରୁଛନ୍ତି, ବାଟରେ ଘାଟରେ ଦେଖିଲେ ଲୋକ ପଚାରୁଛନ୍ତି ପରି କଣ ଉଡି ପରି ଘଟଣା କଣ ଉଡ଼ିଗଲା, କିନ୍ତୁ କଣ ପାଇଁ ଏଇ ଯୋଉ ଭାଇରାଲ କରାଯାଉଛି ନିଶ୍ଚିତ ଭାବରେ ଭ୍ରମିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ହେଇଛି, ଯେ ବର୍ତ୍ତମାନ ପରି ଘଟଣାକୁ ପ୍ରଶମିତ କରିବା ପାଇଁ ନବୀନ ବାବୁଙ୍କର ଯୋଉ ଚାଲ ଥିଲା ବିଧାନସଭାରେ ହାଇକୋର୍ଟ ମନିଟର SIT, ଆଜି ହାଇକୋର୍ଟ ମନିଟର କଥାଟା କାହିଁକି ସମସ୍ତେ ଭୁଲି ଯାଉଛନ୍ତି,
ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ବିଜୁ ଜନତା ଦଳର ଯୋଉ ବନ୍ଧୁମାନେ ଗଣମାଧ୍ୟମକୁ ଆସୁଛନ୍ତି, ତାଙ୍କ ନେତା ମୁଖିଆ କହିଥିଲେ ଯେ ଏହା ହାଇକୋର୍ଟ ମନ୍ତ୍ର ଏସ୍ଆଇଟି, କିନ୍ତୁ ଚାର୍ଜସିଟ୍ରେ ତ କାହିଁ ଗୋଟିଏ ଧାଡି କୋଉଠି ଉଲ୍ଲେଖ କରିନାହାନ୍ତି ବୋଥ୍ରା ସାହେବ ଯେ ଏଇଟା ଗୋଟେ ହାଇକୋର୍ଟ ମନ୍ତର ଏସ୍ଆଇଟି, ଏବଂ ହାଇକୋର୍ଟ ଜଜ୍ ଆକୁ ମନ୍ତର କହିଛନ୍ତି ଯଦି ହାଇକୋର୍ଟ ମନ୍ତର ଏସ୍ଆଇଟି ନୁହଁ ଏଇ ଏସ୍ଆଇଟିର ଇନ୍ଭେଷ୍ଟିଗେସନଟା କେତେ ଯୋଗ ଗ୍ରହଣୀୟ ଅଦାଲତରେ, ସେଟା ବି ଆଜି ଗୋଟେ ମୂଳ ପ୍ରଶ୍ନ ନିଶ୍ଚିତ ଭାବେ ରହିବ। କୋର୍ଟ ମନିଟର ନୁହଁ, ଏ ଖୁଲାସା ତ ହେଇସାରିଛି, ପ୍ରଥମରୁ ଅର୍ଗସ କହିଥିଲା ଇଏ କ୍ୟାପ୍ଟେନ ମନିଟର ଏସ୍ଆଇଟି। ଆଉ ଯେତେବେଳେ ଆର୍ଟିଆଇରେ ଖୁଲାସା ହେଲା ହେମନ୍ତ ପଣ୍ଡା ବଲାଙ୍ଗୀର କଲେ ଯେ ଯୋଉ ଚିଠି ସନ୍ତୋଷ ବାଲା ଲେଖିଥିଲେ ତାକୁ ଫେରେଇ ଦେଇଛନ୍ତି ହାଇକୋର୍ଟ, ଯେ ଇଏ ସିଟିଂ ଜଜ୍ଙ୍କ ଦ୍ୱାରା ହେଇପାରିବନି, ହାଇକୋର୍ଟ ମନିଟର କରିପାରିବେନି। କିନ୍ତୁ ଇଏ ଅଭିଯୁକ୍ତ ନାବାଳକ ଏବେ କହୁଛି ମୋତେ ଧମକାଇଥିଲେ ଏସ୍ଆଇଟି ମୁଖ୍ୟ, ବାହାଘର ଭାଙ୍ଗିଦେବାର ଧମକ ଦେଇଥିଲେ, ତାଙ୍କ ନାନୀଙ୍କ ତା ଭଉଣୀର ବାହାଘର ଭାଙ୍ଗିଦେବା ପାଇଁ ଧମକ ଦେଇଥିଲେ, କହିଲେ ତୋ ପାଇଁ କେହି ଲଢ଼ି ପାରିବେନି। ତା ମାନେ ଇଏ ଗୋଟେ ପ୍ରାୟୋଜିତ, ଇଏ ଗୋଟେ ପ୍ରାୟୋଜିତ ସ୍କ୍ରିପ୍ଟ, ଆଉ ଏ ସ୍କ୍ରିପ୍ଟକୁ ଲେଖିଛନ୍ତି କିଏ ଏବଂ ମୋହରା ହେଉଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଏ ଯେଉଁ କଥା କୁହାଯାଉଛି ଏ ପିଲା କହୁଛି, ଆଉ ସ୍ୱୀକାରୋକ୍ତିରେ ତ ତାଳମେଳ ହିଁ ନାହିଁ, କେଉଁଠି ବି ଦୁଷ୍କର୍ମ କଥା କୁହାଯାଉନି, କିନ୍ତୁ ଗପ କହିଲେ ଅରୁଣ ବୋଥ୍ରା ଯେ ଦୁଷ୍କର୍ମ ପ୍ରଥମେ ହତ୍ୟା କଲା ତାପରେ ଦୁଷ୍କର୍ମ ଉଦ୍ୟମ କଲା, ଏ କଥା କେଉଁଠି ସେ କହିନି। ଯେଉଁ କଥା କହିଲେ ଜାମୁକୋଳି ଖାଇବା ପାଇଁ ଯାଇଥିଲା ପରି, ସେଟା ବି ମିଛ, ଜାମୁକୋଳି ଗପ କେଉଁଠୁ ଆସିଲା, ଏ ଗପ କିଏ ଲେଖିଲା, ତାଳମେଳ ନାହିଁ, ପ୍ରମାଣ ନାହିଁ, ତା ମାନେ ଯଦି ବି ଦୋଷୀ ସେ ଖସିଯିବ, ପରିକୁ ନାୟ କେମିତି ମିଳିବ। ସୌଦାମିନୀ ମ୍ୟାଡମ୍, ଇଏ ଗପ, ଇଏ ଜାମୁକୋଳି ଗପ, ସେ ପୋଲିସ କ'ଣ କିନ୍ତୁ ଯାତ୍ରାବାଲା ବେଶୀ ଲାଗୁଛନ୍ତି, ସେ ଯୋଉ ହିସାବରେ ସେ କହୁଛନ୍ତି ସୋବାଜି କରୁଛନ୍ତି ସବୁଆଡେ ଦେଖେଇ କି ଆମେ ଏମିତି ଦୋଷୀଟାକୁ ଧରି ପକେଇଲୁ, ଏଇଟା ସମ୍ପୂର୍ଣ୍ଣ ଜଣା ପଡିଯାଉଛି। ସେ ଗୋଟେ ଯାତ୍ରା କହୁଛନ୍ତି, ସେ ପୋଲିସ ହିସାବରେ କାମ କରୁନାହାନ୍ତି, ଗୋଟେ ଏଜେଣ୍ଟ ହିସାବରେ କାମ କରୁଛନ୍ତି। ଯିଏ ଦୋଷୀ ତାକୁ ଧରିବା ବଦଳରେ ଦୋଷୀକି ନେଇକି କହୁଛନ୍ତି ତାହେଲେ ଆମେ ଦୋଷୀ ଧରିବା, କଣ ସେ ଦୋଷୀ ଧରିବେ? ବାବୁ ନାୟକ ଯାହା ତାକୁ ଅର୍ଡର ଦଉଛି ବା ତାଙ୍କର ଯିଏ ଉପରେ ଅଧିକାରୀ ଅଛନ୍ତି ତାଙ୍କୁ ଯାହା ଅର୍ଡର ଦଉଛନ୍ତି କି ଏଇଟା ଏଇଟା କହିବୁ, ଏଇଟା ଏଇମାନଙ୍କୁ ଏମାନଙ୍କୁ ଧରିବୁ, ସେ ସେଇଆ କହୁଛନ୍ତି। ଦୋଷୀ ସେ ଧରିବାକୁ ଯାଉନାହାନ୍ତି, ତାଙ୍କୁ ଦୋଷୀ ଯାହା କହୁଛି କି ଆକୁ ଆକୁ ଧରିବୁ ସେ ତାକୁ ଦଉଛନ୍ତି, ସେ କଣ ଦୋଷୀ ଧରିବା ପାଇଁ ଆସୁଛନ୍ତି କି ଦୋଷୀ ଧରିବେ? ଆମେ ଆଜ୍ଞା ସେଥିପାଇଁ ସୁପ୍ରିମ କୋର୍ଟକୁ ଯାଇଛୁ କି ସିବିଆଇ ତଦନ୍ତ ହଉ, ଯେ ପ୍ରକୃତ ଆସାମୀ ସିଏ ଧରା ପଡୁ, ଆଉ ତାକୁ ଫାଶୀ ଗୁଣ୍ଡରେ ଝୁଲାଯାଉ, ଯେଉଁମାନେ ବି ସେଥିରେ ଭାଗିବାର ଅଛନ୍ତି ତାକୁ ଏମିତି ସଜା ମିଳୁ, ସେ ତାଙ୍କ ଜୀବନ ଯେମିତି କୌଣସି ପିଲାକୁ ମାରିବା ଦ୍ୱାରା ଆଖିଟାକି ଚାହିଁବାକୁ ବି ସାହସ କରିବେନି, ଏମିତି ହଉ ସଜା, ଲୋକ ଦେଖିକି ଯେମିତି ଥରି ଯାଆନ୍ତୁ, ତା ଜୀବନ କେବେ ଏମିତି କାମ କରିବାକୁ ସାହସ କରନ୍ତୁନି। ଆଉ କଣ ଗୋଟେ ନାବାଳକୁ ଗୋଟେ ବାପା ଜଣଙ୍କୁ ଗୋଟେ ତଞ୍ଚା କହୁଛନ୍ତି କି ଗୋଟେ ହରିଜନକୁ ଦେଖେଇକି କିନ୍ତୁ ଗୋଟେ ଗରିବ ସେ ଜେଲ ଛୁଟିଯିବ ବାହାରି ପଡ଼ିବ, କିନ୍ତୁ ଜେଲ ବାହାରିବ ନା ଆମ କଲ ହବ, ଆମ ଝିଅକୁ ଯିଏ ମାରିଥିବ ସେ ତ ଖସିଯିବ, ସେ ଜେଲ ଯାଉ ସେ ଜେଲ ଯାଉଛି କି କଣ ହଉଛି କଣ ତାର ଫାଲ କଣ କହିବୁ, ସେ ତ ଦୋଷୀ ବୋଲି ଆମେ କହୁଛୁ ନା, ଦୋଷୀ ହଉଛି ବାବୁ ନାୟକ, କାମ ବେହେରା, ଦୁଗୁ ନାୟକ, ହାତୀ ନାୟକ, ସନାତନ ନାୟକ, ଏ ଯୋଉ ଏବେ ବାହାରିଯିବ ଦୁର୍ଯ୍ୟୋଧନ ପ୍ରଧାନ, ସେ ତ ପ୍ରଥମ ଅଛି, ଆମେ ପ୍ରଥମ ଚ୍ୟାନେଲ କହିଛୁ, ଆଗରୁ ବି କହିଛୁ ଦୁର୍ଯ୍ୟୋଧନ ପ୍ରଧାନ ଆଉ ଯୋଉ ସନାତନ ନାୟକ ଦୁଇଜଣ ତମକୁ ବୁଲେଇଛନ୍ତି, ପ୍ରଥମ ଆମେ କହିଛୁ, ଏବେ ବୋଲି ନାହିଁ, ଆମେ ବହୁତ ଆଗରୁ କହିଛୁ, ଏଇଟା ଯେଉଁ କେସ୍ ବାହାରିଲା ପରେ ଯେତେବେଳେ ଆମକୁ ପୋଲିସ ହଇରାଣ କଲା ତାପରେ ଯୋଉ ଏମାନେ କରିଛନ୍ତି ତାଙ୍କ ନାଁ ଆମେ କହିଛୁ, ପ୍ରଥମରୁ କହିଛୁ। ଗୋଟେ ମା, ଗୋଟେ ମା ବାରମ୍ବାର ଏ କଥା କହିଲା, ଯୋଉ ଯୋଉ ମାନଙ୍କ ନାଁ ନେଲା ସେମାନେ ତଦନ୍ତ ପରିସରକୁ ଆସିଲେନି। ଏ ସୁରକ୍ଷା, ଏ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟା ଘୋଡ଼ା ଅଭିଯାନ ଥିଲା, ଆଉ ଏଥିରେ ମୁଖ୍ୟ ଭୂମିକା ନିଭାଉଥିଲେ ଅରୁଣ ବୋଥ୍ରା, ଏସ୍ଆଇଟି ମୁଖ୍ୟ। ଏବେ ଆଉ ଥରେ ମୁଁ ଶୁଣେଇ ଦଉଛି, ଆଉ ଥରେ ଶୁଣେଇ ଦଉଛି ଯେ ଅଭିଯୁକ୍ତ ନାବାଳକ କ'ଣ କହୁଛି, ଶୁଣି ନିଅନ୍ତୁ ଆଉ ଥରେ। ଭେରି କ୍ୱିକ୍ଲି ମୁଁ ମାଡ଼ ଅଛି ତୋ ଭଉଣୀର ବାହାଘର ଭାଙ୍ଗିଲୁ, ଭଉଣୀ ଗୋଟେ ଟେନସନ୍ ଦମକ ଦେଲେ ଯେ
ତୁମେ ବାହାଘର ବାନ୍ଧୁ ଗୋଟେ ସେକେଣ୍ଡ ଲାଗିବ ବାହାଘର ଭାଙ୍ଗିଦେବୁ ସେକେଣ୍ଡ ଲାଇଫ୍ ମିଳିବନି ତୋ ପାଇଁ ଲଢ଼ିବା ପାଇଁ କେହି ନାହାନ୍ତି ଇଏ ଧମକ ନୁହଁ ତ ଆଉ କ'ଣ ଇଏ ଧମକ ନୁହଁ ତ ଆଉ କ'ଣ ଇଏ ଗୋଟେ ଅଭିଯୁକ୍ତ ନାବାଳକ ତାକୁ ଧମକାଇକି ତାକୁ ଡରେଇକି ତାକୁ ବାହାଘର ଭାଙ୍ଗିଦେବାର ଡର ଦେଖେଇକି ଏ କଥା ସବୁ କରାଯାଉଛି ଏ ସ୍ୱୀକାରୋକ୍ତି ପଛର ଇଏ ହେଉଛି ସତ ଯେଉଁ ଖୁଲାସା ଅର୍ଗସ କରୁଛି ଆଉ ଯେଉଁ ଭିଡ଼ିଓ ଆପଣଙ୍କ ସାମ୍ନାରେ ଚାଲୁଛି ଇଏ ଅଭିଯୁକ୍ତ ନାବାଳକର କଥା ଏ ନାବାଳକ କହୁଛି ମୋତେ ଧମକାଇଛନ୍ତି ଏ ସାଇଟି ମୁଖ୍ୟ ମୋତେ କହିଛନ୍ତି ଯେ ତୋର ବାପା ନାହାନ୍ତି ତୋ ପାଇଁ ଲଢ଼େଇ କିଏ କରିବ ଛୋଟ ପିଲାଟେ 70 ବର୍ଷର ପିଲାଟା ଗୁଗଲ୍ ସର୍ଚ୍ଚ କରି କରି ପୁରା ନୟାଗଡ଼ ପୁଲିସକୁ ବୋକା ବନେଇଦେଲା ଯଦି କେସ୍ଟା ଆସିମ୍ପୁଲ ଆସ୍ ବୋଥ୍ରା କହୁଛନ୍ତି ଏତେ ସରଳ ଥିଲା ଏତେ ସହଜ ଥିଲା 6 ମାସ ଧରିକି ନୟାଗଡ଼ ପୁଲିସ ଆଉ ପ୍ରତ୍ୟୁଷ ଦିବାକର ଆଉ ତାଙ୍କ ଟିମ୍ କାହିଁକି ଜାଣିପାରିଲେନି ଏ ଉତ୍ତର ଦିଅନ୍ତୁ ଅରୁଣ ବୋଥ୍ରା କେମିତି ଜାଣିପାରିଲେନି କାହିଁକି ସ୍ମେଲ୍ ହେଲାନି 10 ଦିନ ପର୍ଯ୍ୟନ୍ତ ରେପ୍ ହେଇଛି କି ନାହିଁ ପ୍ରମାଣ ହେଇପାରିବନି ସିମେଣ୍ଟ କାହାର ତାର ଗ୍ରୁପିଂ ହେଇପାରିବନି ଆପଣ ଗପ କହିଲେ ଯେ 13 ଜୁଲାଇ ରାତି ସାରା ସେ ପର୍ନୋଗ୍ରାଫି ଦେଖିଲା ସେ ପର୍ନୋଗ୍ରାଫି ଦେଖିକି ତା ମାନସିକ ସ୍ଥିତି ବିଗିଡ଼ିଗଲା ଏକଥା କେଉଁଠି କୁହାହେଇଛି ଏକଥା କେମିତି ପ୍ରମାଣିତ କରିବେ ମୋବାଇଲରୁ ଡାଟା ରିଟ୍ରାଇଭ୍ ହେଇପାରିବନି ବୋଲି ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ କୋଲକାତା ମୋବାଇଲକୁ ଫେରେଇ ଦେଇଛି ତାହେଲେ ପ୍ରମାଣ କେମିତି କରିବେ କେଉଁଠୁ ଆଣିବେ ପ୍ରମାଣ ଯଦି କୋର୍ଟ ଅଫ୍ ଲ'ରେ ପ୍ରମାଣିତ ନ ହୋଇପାରିବ ତାହେଲେ ଏ କୁନି ଝିଅକୁ ନ୍ୟାୟ ହିଁ ମିଳିବ ନାହିଁ ଶ୍ରୀକ୍ତ ରଞ୍ଜିତ ଦାସ ଯେଉଁ ଯେଉଁ ପ୍ରସଙ୍ଗ ଉଠାଯାଉଛି ଗୋଟେ ବି ପ୍ରମାଣ ନାହିଁ ଯେଉଁଟାକି କୋର୍ଟ ଅଫ୍ ଲ'ରେ ପ୍ରମାଣିତ ହୋଇପାରିବ ଏ ଭିଡ଼ିଓ ବି ଗ୍ରହଣୀୟ ନୁହଁ ଯଦି ସେ ଭିଡ଼ିଓ ଗ୍ରହଣୀୟ ଯଦି ଯେଉଁମାନେ କହୁଛନ୍ତି ସତ ପ୍ରମାଣ ତାହେଲେ ଇଏ ବି ସତ ପ୍ରମାଣ ଆପଣ ଯେଉଁ କଥା କହୁଥିଲେ ଯଦି ଗୋଟେ ଭିଡ଼ିଓକୁ ଆମେ କହିବା ଏଇଟା ପ୍ରମାଣ ତେବେ ସେଇ ଲୋକ ଆଉ ଗୋଟେ ଯୋଉ ଭିଡ଼ିଓରେ ବି ଯୋଉ ଭିଜୁଆଲରେ ଯୋଉ ସ୍ୱୀକାରୋକ୍ତି କରିକି ଯୋଉ କଥା କହିଛି ତାକୁ ବି ଆମେ ଗ୍ରହଣ କରିବା ସତ ବୋଲି ଦୁଇଟା ଯାକ କଥା ସତ କିନ୍ତୁ ସମଗ୍ର ଘଟଣାକ୍ରମ ଯେତେବେଳେ ନୟାଗଡ଼ ପୋଲିସ 6 ମାସ ଧରିକି କୌଣସି ସୁରା ପାଇଲାନି କିମ୍ବା ପାଇକିରି ଲୁଚେଇଥିଲା ତାହା ଚାପରେ ହଠାତ 15 ଦିନ ଭିତରେ SIT ପୋଲିସ ଏଇ ଯୋଉ କଥାକୁ ଧରିଲେ ତାକୁ ରେପ୍ କେସ୍କୁ ବନେଇଲେ ତାର ଘରୁ ଜାମୁଦାକୁ ପଚାରିଲେ ତାର ଘରୁ ଗୋଟେ GI ତାର ଆଜି ମୁଁ ଶୁଣୁଥିଲି ଗୋଟେ ଆଉ ଜଣେ ଗଣମାଧ୍ୟମରେ କହୁଥିଲେ ଯେ ଗୋଟେ GI ତାରଟା ଯୋଉ ଅଖାରେ ଗୁଡ଼େଇଲା ସେଥିରୁ ଗୋଟେ ଭଙ୍ଗା ତାର ତା ଘରେ ପଡିଥିଲା ସେଇ ତାରକୁ ଫରେନ୍ସିକ୍ ଲାବୋରେଟୋରୀ ଗଲା ପ୍ରଥମ ତାରଟା ଯୋଉ ଫରେନ୍ସିକ୍ ଲାବୋରେଟୋରୀ ଯାଇଥିଲା GI ତାରଟା ସେଥିରେ କୌଣସି ରକ୍ତ ସିମେଣ୍ଟ ଲାଗିନଥିଲା ବୋଲି ପାରିଥିଲା ତା ରିପୋର୍ଟ ସେକେଣ୍ଡ ତାରଟା ଗଲା ଫେର ସେକେଣ୍ଡ ତାରଟାକୁ ପଠେଇଲେ ନା ଏଇ ତାରଟା ଗୁଡ଼େଇଲା ବେଳେ ଭାଙ୍ଗି ଯାଇଛି ଭାଙ୍ଗିକି ତାର ଅଧା ପଡିଯାଇଥିଲା ସେଇ ତାରକୁ ଏଇ ତାରକୁ ମିଳେଇଲେ ଏଇଟା ତଦନ୍ତରେ ତାଙ୍କୁ ବହୁତ ସାହାଯ୍ୟ କରିଛି କିନ୍ତୁ କୋର୍ଟରେ ଇଏ ଗୋଟେ କ୍ରେଡିବୁଲ ଏଭିଡେନ୍ସ ନୁହଁ ଯୋଉଥିରେ ଗୋଟେ ଜଜମେଣ୍ଟ କୋର୍ଟ କରିବେ ଯେ ଏଇ ଲୋକ ଅପରାଧୀ ଅଭିଯୁକ୍ତ ଅପରାଧୀ ବୋଲି ସାବ୍ୟସ୍ତ କରିବା ପାଇଁ ଯୋଉ ପର୍ଯ୍ୟାପ୍ତ ସାକ୍ଷ୍ୟ ପ୍ରମାଣ ଦରକାର ସେ ସାକ୍ଷ୍ୟ ପ୍ରମାଣ ନାହିଁ ତାଙ୍କ ପାଖରେ ଗୋଟିଏ ସାକ୍ଷ୍ୟ ପ୍ରମାଣ ମୁଦଲାର କନଫେସନାଲ ଷ୍ଟେଟମେଣ୍ଟ ହଉଛି ତାଙ୍କର ମୂଳ ଅସ୍ତ୍ର ତାକୁ ଦୋଷୀ କରିବା ପାଇଁ ତେଣୁ ଏଠି ଯୋଉ ଆଉ 3ଟା ସାକ୍ଷୀ କଥା କୁହାଯାଉଛି ଯେ ଯୋଉମାନେ 14/7 ଘଟଣା ଦିନ ଦେଖିଲେ ଯେ ପରି ଅଭିଯୁକ୍ତର ଘରକୁ ଯାଉଥିବା 10:30 ରୁ 11 ସମୟ ଯାଇଥିବାର ସେମାନେ ଦେଖିଥିଲେ ସେମାନେ ଯଦି ଦେଖିଥିଲେ ତେବେ ନୟାଗଡ଼ ପୋଲିସ ତ ବାରମ୍ବାର 100 ଥର ସେ ଗାଁକୁ ଯାଇଛନ୍ତି SP ଯାଇଛନ୍ତି IIT ଯାଇଛନ୍ତି STO ଯାଇଛନ୍ତି ତାଙ୍କ ଗାଁର ପ୍ରତ୍ୟେକ ଲୋକ ଯୋଉମାନେ କହୁଛନ୍ତି ସେଇମାନଙ୍କୁ ବି ସେମାନେ ଏକ୍ସାମିନ୍ କରିଛନ୍ତି ସେମାନେ ନୟାଗଡ଼ ପୋଲିସ ଆଗରେ ଏକଥା କହିନଥିଲେ କଣ ପାଇଁ ସେମାନେ ସେ ସାକ୍ଷୀମାନେ ନୟାଗଡ଼ ପୋଲିସ ଆଗରେ କାହିଁକି କହିନଥିଲେ ଏତେ ଦିନ କାହିଁକି ଚୁପ୍ ରହିଲେ ଏଇଥିପାଇଁ ସେ ବାବୁଲି ନାୟକର ଲୋକ ଆଉ ବାବୁଲି ନାୟକ ମନ୍ତ୍ରୀ ଅରୁଣ ସାହୁଙ୍କର ଖାସ ସେଇଥିପାଇଁ ଇଏ ପୁରା ଷଡ଼ଯନ୍ତ୍ର ସୌଦାମିନୀ ମ୍ୟାଡ଼ାମ ଆପଣଙ୍କ ଶେଷ ରିଆକ୍ସନ ଆପଣଙ୍କ ଲଢ଼େଇ ଗୋଟେ ପାୱାରଫୁଲ ସିଷ୍ଟମ ଏଗେନଷ୍ଟରେ ଗୋଟେ ପୁଲିସ ବ୍ୟବସ୍ଥା ନୟାଗଡ଼ ପୁଲିସ ଏବଂ SIT ଯେଉଁମାନେ ପୁରା ଘଟଣାକୁ ଚାପି ଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଆପଣଙ୍କ ଏ ଲଢ଼େଇ ଜାରି ରହିବ ସୁପ୍ରିମକୋର୍ଟ ଆପଣଙ୍କ ପାଇଁ ବଡ଼ ଭରସା ଏବଂ CBI ଆପଣଙ୍କ ଶେଷ ଭରସା ସୌଦାମିନୀ ମ୍ୟାଡ଼ମ ଆଜ୍ଞା ଆଜ୍ଞା ଆମର ସୁପ୍ରିମକୋର୍ଟ ହିଁ ଆମର ବଡ଼ ଭରସା CBI ହିଁ ଶେଷ ଭରସା
ସେ ଯୋଉ ବି ଜିଆଇ ତାର କଥା କହୁଛନ୍ତି, ଜିଆଇ ତାରଟା ବାହାରିଛି ଦୁଗୁ ନାୟକ ତାଙ୍କ ଯୁଆଡେ ଛଡ ବନ୍ଧା ହେଇଥିଲା ସେ ଛଡର ଗୋଟେ କୋଣରୁ ସେଇ ଜିଆଇ ତାରଟା ବାହାରିଛି। ଆଉ ଯୋଉ ତାର କଥା କହୁଛନ୍ତି କି ଗୁଡା ହେଲା ତାରରେ ବହୁତ ଅଛି, ଖାଲି ଗୁଡିବା କଥା ନୁହଁ ସେଥିରେ ବହୁତ କଥା ଆହୁରି ଅଛି, ସେଇଟା ସବୁ ସିଜେଇ ଆସିଲେ ହିଁ ତାଙ୍କ ଆଗରେ କୁହା ହବ। ଇଏ ଯୋଉ ତାଂଚା କହୁଛନ୍ତି ସବୁ ପଦା ହଟିବ, ଏବେ ଯାହା ପଦା ବାହାରିଲା ହଟିଲାନି ହଟିଲାନି କିନ୍ତୁ ସବୁ ଯାକ ପଦା ହଟିବ ସିଜେଇ ଆସିଯାଉ। ତାପରେ ଇଏ ଯୋଉ ତାଂଚା କହୁଛନ୍ତି ସବୁ ତାଂଚା ଆଗରେ ବନ୍ଦ ହେଇଯିବ। ଏସ୍ଆଇଜି କିଛି ଧରିବାକୁ ଆସିନାହାନ୍ତି କି ଯୋଉ କଥା ଗୁଡା କହୁଛନ୍ତି କୌଣସି ଗୋଟେ କଥା ସତ ନୁହଁ, ସେ ଯୋଉ କଥା ଗୁଡା କହୁଛନ୍ତି ତାର ଉତ୍ତର ଆମ ପାଖରେ ଅଛି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ପ୍ରକୃତ ଯିଏ ଆସାନି ତାକୁ ଫାଶୀ ଗୁଣ୍ଡରେ ଝୁଲା ଯାଉ। ଏଇ ଯୋଉ ତାଂଚା କହୁଛନ୍ତି ଆକୁ ତାକୁ ଧରିକି ଗୋଟେ ଫାଲପାଲା ଫାଷ୍ଟ କରୁଛନ୍ତି କେମିତି ଗେଷ୍ଟ ହାଉସ୍ କ୍ଲୋଜ୍ କରିଦେବେ ବୋଲି ସେଇଟା ଟିକେ ବନ୍ଦ କରନ୍ତୁ, ପ୍ରକୃତ ଆସାମୀକି ଧରନ୍ତୁ ନଚେତ ସିବିଆଇକି ଦେଇଦିଅନ୍ତୁ। ଆଉ ଆପଣ ଧରିପାରିବେନି, ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା କି ଏସ୍ଆଇଡି ହେଲା ଧରିପାରିବେନି, ସିବିଆଇକି ଦେଇଦିଅନ୍ତୁ। ସିବିଆଇ ଆସିବେ ବୋଲି ଖାଲି ସାର୍ଟିଫିକେଟ୍ ହେଉଛନ୍ତି, କେମିତି କେମିତି କରିକି କାହାକୁ ଗୋଟେ ବସେଇ ଗେଷ୍ଟ ହାଉସ୍ କ୍ଲୋଜ୍ କରିଦେଲେ ଆଉ ସିବିଆଇ ଆସିବେନି କି ତାଙ୍କ ଯୋଉ ପୋଲ ଅଛି ପୋଲ ଖୋଲିବନି କିଛି ଧରା ପଡ଼ିବନି, ସେ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟା ସଫଳ ହେବେନି। ପ୍ରକୃତ ଆସାମୀ ଧରା ହବ ଆଉ ସେ ଫାଶୀ ହିଁ ପାଇବ, ପ୍ରକୃତ ଆସାମୀ ଧରା ପଡୁ ଆଉ ତାକୁ ଫାଶୀ ମିଳୁ। ଏ ଯୋଉ ଅଭିଯୁକ୍ତର ସ୍ୱୀକାରୋକ୍ତି କହୁଛନ୍ତି ସେଇଟା କୋର୍ଟରେ ଗ୍ରହଣୀୟ ନୁହଁ, ଏଭିଡେନ୍ସ ଆକ୍ଟ ବି ସେୟା କହୁଛି ଯେ ଇଏ ଅଭିଯୁକ୍ତର ସ୍ୱୀକାରୋକ୍ତି କୋର୍ଟ ତାକୁ ଗ୍ରହଣ କରିବ ନାହିଁ। ତାକୁ ଧମକ ଦେଇକି ମାଡ଼ ମାରିକି ପ୍ରେସର କରିକି ଏଟା କରାଯାଇଥାଇପାରେ, ଆଉ ଆମେ ଯେଉଁ ଖୁଲାସା କଲୁ ସେୟା ତ ପ୍ରମାଣିତ ହେଉଛି। ନାନୀ ବାହାଘର ଭାଙ୍ଗିଦେବୁ, ତୋର କେହି ନାହାନ୍ତି, ଚାପ ପକେଇବୁ, ତୋର ସେକେଣ୍ଡ ଲାଇଫ ନାହିଁ, ୟାର ମାନେ କ'ଣ? ମାନେ ଧମକ ଦେଇଛନ୍ତି, ଚାପ ପକେଇକି ମିଛକୁ ସତ, ସତକୁ ମିଛ କରିବା ପାଇଁ ଷଡ଼ଯନ୍ତ୍ର ହେଇଛି। ଯାହାର ଇଏ ଥିଲା ଖୁଲାସା, ଇଏ ଦୋଷୀକୁ ଦଣ୍ଡ ମିଳୁ। ଅର୍ଗସ ପ୍ରଥମରୁ ଏ ନ୍ୟାୟ ପାଇଁ ଲଢ଼େଇରେ ମା ସହିତ ଅଛି, ସୌଦାମିନୀ ସାହୁଙ୍କ ସହିତ, ଏଇଥିପାଇଁ ସେ ପୀଡ଼ିତ। ଆମେ ଉଭୟ ପକ୍ଷଙ୍କୁ ଦେଖେଇଛୁ, ଏସ୍ଆଇଟି ଯାହା କହିଛି ଦେଖେଇଛୁ, ପୀଡ଼ିତା ଯାହା କହିଛି, କିନ୍ତୁ ଆମେ ପୀଡ଼ିତାର ମା ବାପାଙ୍କ ସହିତ ଏଇଥିପାଇଁ ରହିଛୁ। ସେମାନେ ତାଙ୍କର ଝିଅକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି, ରାଜ୍ୟବାସୀ ବି ପରୀର ମାଆଙ୍କ ସହିତ ଅଛନ୍ତି। ଆଉ ଆପଣ ଯଦି ଚାହୁଁଛନ୍ତି ପରୀକୁ ନ୍ୟାୟ ମିଳୁ, ଯାଆନ୍ତୁ ଅର୍ଗସର ଇନବକ୍ସରେ ଜଷ୍ଟିସ୍ ଫର୍ ପରୀର ହାସ୍ଟାଗ୍ କରନ୍ତୁ, ଏବଂ ଏ ସରକାର ଶୁଣନ୍ତୁ ଯେ ଏ ପାଞ୍ଚ ବର୍ଷର ଝିଅର ଜୀବନ ବିଲକୁଲ ମୂଲ୍ୟହୀନ ନୁହଁ। ଗୋଟେ ପାଞ୍ଚ ବର୍ଷର ଝିଅକୁ ନ୍ୟାୟ ନ ଦେବା ପାଇଁ ଏଡ଼େ ବଡ଼ ଷଡ଼ଯନ୍ତ୍ର, ଏତେ ବଡ଼ କନ୍ସ୍ପିରେସି, ମିଛ ସାକ୍ଷୀ, ମିଛ ପ୍ରମାଣ, ମିଛ ସ୍ୱୀକାରୋକ୍ତି, ଭିଡ଼ିଓ ଲିକ୍ ହେଇଯାଉଛି, ଜାଣିଶୁଣି ଲିକ୍ କରାଯାଉଛି, ଉଦ୍ଦେଶ୍ୟ କାହାର, କିଏ ଲିକ୍ କରୁଛି କିଛି ଜଣାପଡ଼ୁନି। ଆଉ ଏ ଷଡ଼ଯନ୍ତ୍ରର ଖୁଲାସା ଅର୍ଗସ କରିବ, ଶେଷ ପର୍ଯ୍ୟନ୍ତ ଏ ଲଢ଼େଇରେ ପରୀକୁ ନ୍ୟାୟ ଲଢ଼େଇରେ ସାମିଲ ହେବ। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯାଆନ୍ତୁ ଇନବକ୍ସକୁ ଯାଆନ୍ତୁ, ଆଉ ହାସ୍ଟାଗ୍ ଦିଅନ୍ତୁ ଜଷ୍ଟିସ୍ ଫର୍ ପରୀ। ଇଏ ଥିଲା ଆମର ବିଶେଷ ଉପସ୍ଥାପନା, ସ୍ୱୀକାରୋକ୍ତି ପଛର ସତ, ଯେଉଁଥିରେ ଆମେ ଖୁଲାସା କଲୁ କିଭଳି ଭାବେ ଏସ୍ଆଇଟି ଧମକେଇଛି, ଚାପ ପକେଇଛି ଅଭିଯୁକ୍ତ ନାବାଳକ ଉପରେ। ସମୟ ଶେଷ ହୋଇଛି, ଅର୍ଗସ ବିଗ୍ ବ୍ରେକିଂ କୁ ୱେଟ୍ ରଖୁଛି, ନମସ୍କାର।